ନମସ୍କାର, ମୁଁ ଶିବ ପୁଣିଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଧାନ ଫସଲର ଯେଉଁ ରହିଲା ମୁଖ୍ୟ ରୋଗ ମଇସା ରୋଗ ବାବଦରେ। ମଇସା ରୋଗ ଆପଣଙ୍କର ଯେଉଁ ପିଲ ଅବସ୍ଥାରେ ଆଉ ଆପଣଙ୍କର ରହିଲା ଯେତେବେଳେ ଗଣ୍ଠି ଛାଡ଼େ ଯେଉଁ ଆପଣଙ୍କର ଧାନ ଫସଲ ସେହି ଟାଇମ୍ରେ ଆପଣଙ୍କର ଆକ୍ରାନ୍ତ କରିଥାଏ, ଆଉ ଶେଷରେ ଆପଣଙ୍କର ଯେତେବେଳେ କାନ୍ଧି ଆପଣଙ୍କର ବାହାରେ ସେହି ଟାଇମ୍ର ଆପଣଙ୍କର ଯେଉଁ କାନ୍ଧିରେ ବି ସେ ବହୁତ ପ୍ରଭାବ ପକାଇଥାଏ, ଯେଉଁଥିରେ କି ଆପଣଙ୍କର ଯେଉଁ ଧାନରେ ଯେଉଁ ଆପଣଙ୍କର କାନ୍ଧିରେ ଯେତିକି ଧାନ ଥାଏ ମ୍ୟାକ୍ସିମମ୍ ଧାନ ଆପଣଙ୍କର ଅଗାଡ଼ି ହୋଇଥାଏ। ଆଉ ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା ଆପଣଙ୍କର ଯେଉଁ ମଇସା ଯେଉଁ ରୋଗ ଆପଣଙ୍କର ଲାଗୁଛି ସିଏ ତା'ର ଯେଉଁ ରହିଲା ତା ଯେଉଁ ସିମ୍ପଟମ୍ ରହିଲା ଆପଣ ଜାଣିବେ କେମିତି କେଉଁଟା ହେଉଛି ଆପଣଙ୍କର ମଇସା ରୋଗ ଲାଗିଛି। ଆଉ ବର୍ତ୍ତମାନ ଆମେ କିଛି ଗଛ ବି ଦେଖିବା ଯେଉଁ ପତ୍ରରେ ତା ଯେଉଁ ମଇସା ରୋଗର ଯେଉଁ ଦାଗ ଯେଉଁ କେଉଁ ଟାଇପ୍ର ଆସୁଛି, ଆଉ ଆପଣ ଜାଣିପାରିବେ ସେଥିରୁ ଯେ ଆପଣଙ୍କର କେର ମଇସା ରୋଗ ଲାଗିଛି କି ଲାଗିନାହିଁ। ଯଦି ଆପଣଙ୍କର ମଇସା ରୋଗ ଲାଗିଛି ଆପଣଙ୍କର ମଇସା ରୋଗ ତା'ର ପ୍ରତିକାର ପାଇଁ ଆପଣଙ୍କର କ'ଣ ମେଡ଼ିସିନ୍ ଆବଶ୍ୟକ ହେଉଛି ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଆଶା କରିବି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମଇସା ରୋଗ ସାଧାରଣତଃ ତିନୋଟି ଅବସ୍ଥାରେ ଲାଗିଥାଏ। ଏକରେ ହେଲା ପତ୍ରରେ ଲାଗିଥାଏ, ଯେଉଁଟାକି ଆପଣ ପତ୍ର ମଇସା, ଦୁଇରେ ହେଲା ଗଣ୍ଠି ମଇସା, ତିନିରେ ହେଲା ଗଳା ମଇସା। ଯେତେବେଳେ ପତ୍ରର ମଇସା ରୋଗ ଲାଗେ ସେତେବେଳେ ଯେଉଁ ଆଖି ଆକୃତିର ସବୁ ଦାଗ ଦେଖାଯାଏ, ଆଉ ମଝି ଅଂଶଟି ସେ ଦାଗର ଓସାରିଆ ହୋଇଥିଲା ବେଳେ ଦୁଇ ସାଇଡ଼ ସରୁଆ ହୋଇଥାଏ, ଆଉ ଚାରିପାଖ ଧୂସର ରଙ୍ଗ ଦେଖାଯାଏ, ଆଉ ମଝି ଅଂଶଟି ପାଉଁଶିଆ ରଙ୍ଗ ଦେଖାଯାଇଥାଏ। ଧୀରେ ଧୀରେ ଯେଉଁ ଦାଗ ଗୁଡ଼ିକ ପରସ୍ପର ଭିତରେ ଯୋଡ଼ି ହୋଇ ପତ୍ର ସବୁ ଝାଉଁଳି ଗଲା ଭଳିଆ ଦେଖାଯାଏ, ଆଉ ଶେଷରେ ସମ୍ପୂର୍ଣ୍ଣ କିଆରୀ ଯେତେବେଳେ ଆକ୍ରାନ୍ତ ହୋଇଯାଏ କିଆରୀଟି ସମ୍ପୂର୍ଣ୍ଣ ଜଳିଗଲା ଭଳିଆ ଦେଖାଯାଏ, ଯେଉଁଟା ପଡ଼ାଳିଆ ଦେଖାଯାଏ। ଧାନ ଗଛର ବୃଦ୍ଧିରେ ବହୁତ ବାଧାପ୍ରାପ୍ତ ହୋଇଥାଏ, ଫଳରେ ଧାନ ଗଛ ସବୁ ଦବିଗଲା ଭଳିଆ ଦେଖାଯାଏ, ଯେଉଁଟାକି ବାଙ୍ଗରା ହୋଇଯାଏ। ଇଏ ତ ଆପଣ ଜାଣିଲେ ଯେଉଁ ପତ୍ର ମଇସାର ଲକ୍ଷଣ। ଆଉ ଦ୍ୱିତୀୟରେ ଆମେ ଆଲୋଚନା କରିବା ଗଣ୍ଠି ମଇସା। ଗଣ୍ଠି ମଇସା ଯେତେବେଳେ ଆରମ୍ଭ ହୁଏ ସେ ଯେଉଁ ଆପଣଙ୍କର ଧାନ ଫସଲର ଗଣ୍ଠି ପାଖରେ ସବୁ କଳା ଦାଗ ଦିଶେ, ଆଉ ଫଳରେ କ'ଣ ହୁଏ ନା ଯେଉଁ ଜାଗାରେ କଳା ଦାଗ ଦିଶେ ସେ ଯେଉଁ ଗଣ୍ଠି ପାଖରୁ ଗଛଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥାଏ। ଆଉ ଶେଷରେ ଆମେ ଆଲୋଚନା କରିବା ଗଳା ମଇସା ବାବଦରେ। ପ୍ରଥମେ ଆମେ ଜାଣିନେବା ଯେ ଗଳା ମଇସାର ଲକ୍ଷଣ କ'ଣ, ଆମେ ଜାଣିବା କିପରି ଯେ ଗଳା ମଇସା ରୋଗ ଲାଗିଛି। ଆଉ କେଣ୍ଡା ତଳ ଅଂଶରେ ଗୋଟେ ଦେଖିବେ ଯେ ଧୂସରରୁ କଳା ରଙ୍ଗର ଦାଗ ଦେଖାଯାଏ, ଯେଉଁଟା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେ କିପରି ମାନେ ଯେଉଁ କେଣ୍ଡା ତଳେ ସବୁ କଳା ରଙ୍ଗର ଦାଗ ଦେଖାଯାଇଛି, ଆଉ ଗଳା ଚାପିଯିବା ଫଳରେ ଯେଉଁ ଗୋଟେ କ୍ଷତ ସୃଷ୍ଟି ହୋଇଥାଏ ସେଇ କେଣ୍ଡାରେ, ଫଳରେ କ'ଣ ହୋଇଥାଏ ନା କେଣ୍ଡାଟି ଭାଙ୍ଗି ପଡ଼ିଥାଏ। ଆଉ ଗଳା ମଇସା ଦ୍ୱାରା କେଣ୍ଡା ମାନେ ପୁରା ଆକ୍ରାନ୍ତ ହୋଇ ଦାନା ସବୁ ଫମ୍ପା ହୋଇଯାଇଥାଏ, ଯେଉଁଟାକି ଅଗାଡ଼ି ଅଂଶ ଆପଣଙ୍କର ଯେଉଁ କାନ୍ଥିରେ ଅଧିକ ଦେଖା ଦେଇଥାଏ, ଫଳରେ ଚାଷୀକୁ ଭଲ ଅମଳ ମିଳିନଥାଏ। ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ମଇସା ରୋଗ ଭାରି ମାରାତ୍ମକ ରୋଗ, ଆଉ ଏହି ରୋଗ ଲାଗିବା ମାତ୍ରେ ଆପଣ କେୟାରରେ ଯେଉଁ ରାସାୟନିକ ଉପାୟରେ ହେଉ କି ଆପଣଙ୍କର ଜୈବିକ ଉପାୟରେ ହେଉ ଆପଣ ନିୟନ୍ତ୍ରଣ କରନ୍ତୁ ରୋଗକୁ, ନଚେତ ଆପଣଙ୍କୁ ଅମଳ ସମୟରେ ଆପଣଙ୍କୁ ଯେତିକି ଅମଳ ଆପଣଙ୍କର ଧାନ ଫସଲ ଦେବା କଥା ଏକର ପ୍ରତି ଆପଣଙ୍କୁ ସେତିକି ଅମଳ ମିଳିବନି। ବର୍ତ୍ତମାନ ଆମେ ଯେଉଁ କିଆରୀ ମଇସା ରୋଗ ବାବଦରେ ଜାଣିବା ସେଠି ଯେଉଁ ଭାଇ ଆମର ଅଛନ୍ତି ମୋ ପାଖରେ, ଆଉ ଭାଇ ଆପଣ ଟିକିଏ ପରିଚୟଟା ଦେଇଦିଅନ୍ତୁ ଆମର। ନମସ୍କାର, ମୁଁ ଅଲେକ ଚନ୍ଦ୍ର ମଲ୍ଲିକ, ଘର ସାନସନ୍ଦାଡ଼, ବନ୍ଦ ବ୍ଲକ, ଭଦ୍ରକ ଜିଲ୍ଲା। ଚାଲନ୍ତୁ ବର୍ତ୍ତମାନ ଦେଖାନ୍ତୁ ଟିକିଏ ଆମକୁ ଯେଉଁ ପତ୍ରରେ ଯେଉଁ ଆପଣଙ୍କର ମଇସା ଲାଗିଛି ଦେଖନ୍ତୁ। ଏଇ ଦେଖନ୍ତୁ ଯେଉଁ ପତ୍ରରେ ସବୁ ଏଇଭଳିଆ ଯେଉଁ ସ୍ପଟ୍ ପଳାଇ ଆସିଛି, ଯେଉଁଟାକି ମୁଁ ଆଖି ଭଳିଆ ଆପଣଙ୍କର ଦେଖିବାକୁ, ଆଉ ମଝିଟା ଲକ୍ଷ୍ୟ କରନ୍ତୁ ଯେ ଓସାରିଆ ରହୁଛି ଆଉ ଦୁଇପଟ ସାଇଡ଼ ସରୁଆ ରହୁଛି। ଯେଉଁ କିଆରୀ ଯେଉଁ ମଇସା ରୋଗ ଲାଗିଲା ଇଏ ଆପଣ ଦେଖିଲେ କେବେ? ମୁଁ ଏହା ଦେଖିନଥିଲି, ଦୁଇ ଦିନ ତଳେ ଆସିକି ଦେଖିଲା ବେଳକୁ ଗଛ ସବୁ ଟିପା ଟିପା ପଡ଼ିଯାଇଛି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ ନିକଟସ୍ଥ କୃଷି ଅଫିସ୍ ଅଛି ତା ପାଖକୁ ଯାଇକି ପରାମର୍ଶ କରିଥିଲି। ସାର୍ ମୋତେ କହିଲେ ଯେ ଏହା ହେଉଛି ମାନେ ମଇସା ରୋଗର ଲକ୍ଷଣ, ଆଉ ଏହାକୁ ପ୍ରତିକାର କରିବା ପାଇଁ ପାଣି କାଟିକି ପଟାସ ପକାଇ ପାରିବ କିମ୍ବା
ଆମର ଆସୁଛି ଫୁଜି ୱାନ୍ ନାମର ଗୋଟେ ବିଷ, ତାହାକୁ ସ୍ପ୍ରେ କରିପାରିବ। ଯେଉଁ ପଟାସ କଥା ଯେଉଁ କହୁଥିଲେ, ପଟାସ କେତେ ପକେଇବେ ଗୁଣ୍ଠକୁ? ସାର୍ କହିଲେ ଯେ ସମ୍ପୂର୍ଣ୍ଣ ପାଣି କାଟିଦେଇ ଗୁଣ୍ଠ ପ୍ରତି 350-500 ଗ୍ରାମ ପର୍ଯ୍ୟନ୍ତ ପଟାସ ପକେଇ ପାରିବ। ତାପରେ ମେଡିସିନ? ତାପରେ ମେଡିସିନ ପକେଇ ପାରିବ। ଆଉ ୟୁରିଆ ସାର ଅଧିକ ପକେଇଥିଲେ? ୟୁରିଆ ସାର ମୁଁ ତ କିଲେ କିଲେ ଦେଇଥିଲି, ଆଉ ବେଶୀ ଦେଇନଥିଲି। ନା କାହିଁକି ନା ଇଏ ୟୁରିଆ ଭାଗ ଯଦି ଅଧିକ ହେଇଯିବ କେୟାରର, ଏ ରୋଗ ଲାଗିବାର ଚାନ୍ସ ଅଧିକ ଅଛି। ଆଉ କିଛି ଦିନ ତଳେ ଯେଉଁ ଖରା ଯେଉଁ ଅଧିକ ହେଲା, ବର୍ଷା ବର୍ତ୍ତମାନ ହେଲା ନାହିଁ, ଯେଉଁ ହାଇ ଟେମ୍ପରେଚର ରହିଲା, ଆଉ ଯେଉଁ ଆର୍ଦ୍ରତା ମାଟିରେ ଯେଉଁ ଟିକେ କମି ରହିଲା, ଆଉ ସେଇ ସକାଶେ ବି ଆପଣଙ୍କର ଯେଉଁ ଧାନ କେୟାରର ମଇଁଷା ରୋଗ ଟିକେ ଅଧିକ ଦେଖାଯିବାର ସମ୍ଭାବନା ରହୁଛି। ଆମର ଯେଉଁ ଚାଷୀ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ଯେତେବେଳେ ବି ଆପଣଙ୍କର କେୟାରରେ ରୋଗର ସମସ୍ୟା ଦେଖାଦେଉଛି, ମୁଖ୍ୟତଃ ଯେଉଁ ପତ୍ର ପୋଡ଼ା ରୋଗ ଆଉ ମଇଁଷା ରୋଗ ଯେଉଁ ଲାଗିଗଲା ପରେ ଯେଉଁ ପତ୍ର ହଳଦିଆ ପଡ଼ିଯାଏ, ଗଛ ବାଙ୍ଗରା ପଡ଼ିଯାଏ, ଆଉ ଆପଣମାନେ ଜାଣିପାରୁନଥିବେ ଆପଣଙ୍କର କେୟାରରେ ସଡ଼ା ରୋଗ ଲାଗିଛି କି ମଇଁଷା ରୋଗ ଲାଗିଛି କି ପତ୍ର ପୋଡ଼ା ରୋଗ ଲାଗିଛି, ତେଣୁ ଅନୁରୋଧ ରହିଲା ଆପଣମାନଙ୍କୁ ଯେ ଯେତେବେଳେ ବି ଆପଣ ରୋଗ ପୋକର ସମସ୍ୟା ଆପଣ କେୟାର ଦେଖାଯିବ, ଆପଣ ନିକଟସ୍ଥ କୃଷି ବିଭାଗ ସହିତ ଯୋଗାଯୋଗ କରନ୍ତୁ। ସେଠି ଯେଉଁ କର୍ମଚାରୀମାନେ ରହିଲେ ତାଙ୍କର ପରାମର୍ଶ ନିଅନ୍ତୁ, ଆଉ ଆବଶ୍ୟକ ହେଉଥିବା ଠିକ୍ ବିଷକୁ ଆପଣ କେୟାରରେ ପ୍ରୟୋଗ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଯେଉଁ ରୋଗ ପୋକ ବାବଦରେ ଯେଉଁ ମେଡ଼ିସିନ ବାବଦରେ ଯେତିକି ଖର୍ଚ୍ଚ ଆପଣଙ୍କର ଅଧିକ ହୋଇଯାଉଛି ତାକୁ କିଛି ମାତ୍ରାରେ ଆପଣ କମେଇ ପାରିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିନେବା ଯେଉଁ ମଇଁଷା ରୋଗର ନିରାକରଣ ପାଇଁ ଆବଶ୍ୟକ ହେଉଥିବା ଫିମ୍ପିନାଶକ ବାବଦରେ। ଆଉ ମଇଁଷା ରୋଗର ନିୟନ୍ତ୍ରଣ ପାଇଁ ଆମେ ପକେଇ ପାରିବା ଯେଉଁ ରହିଲା ଟ୍ରାଇସାଇକ୍ଲୋଜଲ୍ 75% WP ଯେଉଁ ଆପଣଙ୍କର ମେଡ଼ିସିନ ଆସୁଛି, ତାକୁ 100 କିଲୋଗ୍ରାମ ଗୋଟେ ଏକର ହିସାବରେ ଆମେ ପକେଇ ପାରିବା। ନଚେତ ଯେଉଁ ଆସୁଛି କାଜୁକାମାଇସିନ ଆସୁଛି ଆପଣଙ୍କର 3% SL ଆସୁଛି, ତାକୁ ପକେଇ ପାରିବା। ଆଉ ନଚେତ ଆମେ ପକେଇ ପାରିବା ଯେଉଁ ଟେବୁକୋନାଜୋଲ 25.9% EC ଯେଉଁ ଫଙ୍ଗିସାଇଡ଼ ଯେଉଁ ଆସୁଛି। ମଇଁଷା ରୋଗର ନିୟନ୍ତ୍ରଣ ପାଇଁ ଯେତିକି ମେଡ଼ିସିନ ଆବଶ୍ୟକ ହେଉଛି ମୁଁ ସେ ମେଡ଼ିସିନର ବିବରଣୀ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଡେସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଚେକ୍ କରିପାରିବେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ, ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୋ ସହିତ ଯୋଡ଼ି ହେବା ପାଇଁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।